ଜଗବନ୍ଧୁ ସହିତ ଅନୁରୋଧ କରୁଛି ସେ ସମସ୍ତଙ୍କୁ ଅନୁରୋଧ କରୁଛି अनुरोध करुच्ची आमर गाँव चलनी परंपरा विषय किसी दुई पद कहवाई हेलो मुझे छिड़ा है जड़े नाटुआ नाटक मोर निशा जदि पेशा नुह मोर आज नाटक किसी भूमिका नहीं किंतु मु मंच उपर को आसी मोर सीमित भूमिका अभिनय करने मत ये पठे आपण मान स्वागत करने अभिनंदन जनाइवाई जे आपण मैंने एते संख्यार आसी आमर युव कलाकार मानक उत्साहित करने को बसुँच एवं आशा करुच्ची समस्ते श्रृंखलित भाव निरवता रक्षा कर समस्त प्रोग्राम को आम उपभोग करेंगे नाटुआर आपण मानक एति अनुरोध एवं मोर भूमिका एति सीमित बर्तमान मुझे नाट्य संसद तरफ आपण मानक किसी कहि नाटुआ पिला किसी फुले फुले मलयर पणसा फुलर रंग धरणी मतवाला आउ फगुलर रंगे आमे मतवाला मन को छुई रंगर महुली निशा पुणी आम निशाग्रस्त आमे माने आम जो मैंने अभिनय निशा मतवाला पुणी निशा खाई मुहर रंग बोलिबे अपना सहित रंगीन हो मंच को रंगायिता करेंगे नाचबे गाइबे हसबे कांदे यही गाँव शौकीन कलाकार यही गाँव युवगोष्ठी इतिहास को चाहिए आखि पाए नहीं सुदीर्घ से पथ तथापि स्मृति सबुज सतेज चिर अभिना 1964 मसीह किसी उत्साही युवक मुहर रंग बढ़िबार निशा आरंभ करते एक नाट्य अनुष्ठान आज वो काली नाटक भेटी से नाटक मुझे जड़े अभिनेता एवं से मंचर थी मुझे प्रतिष्ठित सदस्य एवं आज बयसर अपराह्न भूमिका उत्तीर्ण होती नाटकटी प्रथम और समस्त शौकीन कलाकार मंचरी प्रथम तथापि दर्शक आकृति सहित नाटकटी उच्च प्रशंसित होता परवर्ती समय धारावाहिक भाव यही अनुष्ठान ओडिशार बहु उच्च प्रतिष्ठित नाट्यकार नाटक को भेटी और उच्च प्रशंसित समय गति सहित ताल दे
ସ୍କ୍ରିନ୍ ଟଣା ମଞ୍ଚରୁ ଉତ୍ତର ପିଢ଼ିର କଳାକାରମାନେ ମୁକ୍ତ ମଞ୍ଚକୁ ଆସିଥିଲେ ଅଭିନୟ ପାଇଁ। ମୁକ୍ତ ମଞ୍ଚର ନାଟକ ମଧ୍ୟ ସଫଳ ପ୍ରମାଣିତ ହୋଇଛି। ଅବଶ୍ୟ ସାମୟିକ ଭାବେ କିଛି ଦିନ ପାଇଁ ପରିସ୍ଥିତିର ତାଡ଼ନାରେ ନାଟକ ବନ୍ଦ ହୋଇଯାଇଥିଲା। ହେଲେ କଳାକାରମାନଙ୍କର ମନ ଗୁମୁରି ଗୁମୁରି କାନ୍ଦୁଥିଲା। କିନ୍ତୁ ଆଜି ସେମାନେ ପୁଣି ଏକତ୍ରିତ ହୋଇଛନ୍ତି, ପୁଣି ନୂଆ ଉଚ୍ଚ, ପୁଣି ମୁହଁରେ ରଙ୍ଗ ବୋଳିଛନ୍ତି, ପୁଣି ମତୁଆଲା ହୋଇଛନ୍ତି ମଞ୍ଚରେ ନାଚିବାକୁ। ସତରେ ଏକ ଖୁସିର ମୁହୂର୍ତ୍ତ। ସମସ୍ତ କଳାକାରଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ନାଟକ ସହିତ ଜଡ଼ିତ ସମସ୍ତ ଉତ୍ସାହୀ ଶ୍ରଦ୍ଧେୟମାନଙ୍କୁ ଅଭିନନ୍ଦନ। ଏହି ଅବସରରେ ଦୁଃଖର ସହ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏହି ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଅନେକ କଳାକାର ଆଜି ଆମ ଗହଣରେ ନାହାନ୍ତି। ଭଗବାନ ତାଙ୍କୁ ଅସମୟରେ ଆମ ଗହଣରୁ ନେଇଯାଇଛନ୍ତି। ତେବେ ତାଙ୍କର ଅଭୁଲା ମୁହଁ ଏବେ ବି ଆମ ଆଖି ସାମ୍ନାରେ ସ୍ମୃତି ହୋଇ ଢଳ ଢଳ କରୁଛି। ସେମାନଙ୍କ ପାଇଁ ଏହି ଅନୁଷ୍ଠାନର ଭାବ ବିହଳ ଓ ଆଶ୍ରୟ ଶ୍ରଦ୍ଧାଞ୍ଜଳି। ସେମାନେ ହେଲେ ନାରାୟଣ ଭୋଇ, ସ୍ୱର୍ଗତ ଜୟନ୍ତ ନାୟକ ଟୁକୁ, ସ୍ୱର୍ଗତ କୃଷିକେଶ ବେହେରା ହୁସିଆ, ସ୍ୱର୍ଗତ ନରେନ୍ଦ୍ର କୁମାର ରାଉତ ସୁକା, ସ୍ୱର୍ଗତ କିରଣ କୁମାର ଜେନା, ସ୍ୱର୍ଗତ ବିଜୟ କୁମାର ଦାସ, ସ୍ୱର୍ଗତ ଗଗନ ବିହାରୀ ନାୟକ, ସ୍ୱର୍ଗତ ନାରାୟଣ ରାଉତ। ଭଗବାନ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ମଞ୍ଚ ତରଫରୁ କାମନା। ଏ ଗାଁ ଛୋଟିଆ ଗାଁଟି, ଡାକ ନାମ ଆପଣମାନେ ତ ବହୁତ ପାଟି କରୁଛନ୍ତି, କିଛି ଶୁଣୁନାହାନ୍ତି ବୋଧେ ମୁଁ ଭାବୁଛି। ବହୁତ ବିଶୃଙ୍ଖଳିତ ଭାବରେ ହଳଦିଆପଡ଼ା, ଅର୍ଲାଣ୍ଡୋ ଓ ଶାହାବାଦର ଖଣ୍ଡିତାଂଶକୁ ନେଇ ଏହି ଗାଁଟି ଗଢ଼ି ଉଠିଛି। ଗାଁଟି ଛୋଟ ହେଲେ ମଧ୍ୟ ପୁରାତନ ପରମ୍ପରାକୁ ବାନ୍ଧି ରଖିବାରେ ସମସ୍ତେ ସଚେତନ ରଖିବେ। ଏଠି ଅଛି ସାଇ ସାଇରେ ଭାଗବତ କୁଞ୍ଜ, ଏଠି ଅଛନ୍ତି ଗ୍ରାମ ଦେବତୀ ମା କନକ ଚମ୍ପା। ଏଠି ବିଭିନ୍ନ ରଙ୍ଗରେ ନିଜକୁ ସଜେଇ ଆସେ ଦୋଳ, ଦଶହରା, ହୋଲି ଏବଂ ରଜ। ଫଗୁଣର ଫଗୁ ଖେଳି ଖେଳି ରାଧା ମାଧବ ଆସନ୍ତି ଦୋଳ ବିଭାଗରେ ଘରେ ଘରେ ଆଶୀର୍ବାଦ ଦେବାକୁ। ସମସ୍ତେ ଖେଳନ୍ତି ରଙ୍ଗର ହୋଲି। ପରମ୍ପରାଗତ ଗୋପାଳ ମାନଙ୍କର ଲଉଡ଼ି ଖେଳରେ ଗାଁ ହୁଏ ପ୍ରକମ୍ପିତ। ତାପରେ ଆସେ ରଜ, ରଜ ମଉଜ, ରଜ ଦୋଳି ବିଭାଗ ଖେଳ। ଉତ୍ସାହୀ ଯୁବକମାନେ ଆରମ୍ଭ କରିଛନ୍ତି ସୁନ୍ଦର ରଥଯାତ୍ରା ପରମ୍ପରା। ରଥ ଗଡ଼େ ଗାଁ ଦାଣ୍ଡରେ, ଭକ୍ତମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ଝରି ପଡ଼େ। ଅଭିନନ୍ଦନ ଶ୍ରୀ ଉତ୍ସାହୀ ଯୁବକମାନଙ୍କୁ। ଜୟ ଜଗନ୍ନାଥ। ନନ୍ଦ ଉତ୍ସବ ଅତି ଉତ୍ସାହଜନକ ଭାବରେ ବାଜା ବାଣ ରୋଷଣୀର ପଟୁଆରରେ କୃଷ୍ଣ ଓ ବଳରାମ ସମଗ୍ର ଗ୍ରାମ ପରିକ୍ରମା କରୁଛନ୍ତି। ଭାଦ୍ରବ ମାସରେ ଶୁଭ ଦେବତା ଶ୍ରୀ ଗଣେଶଙ୍କ ଉତ୍ସବ ଅନୁଷ୍ଠିତ ହୁଏ। ଭାଗବତ ମନ୍ଦିରେ ସପ୍ତାହ ଭରି ଭାଗବତ ପାରାୟଣ କରାଯାଏ। ଦଶହରାର ମାହୋଲ ବି କମ୍ ନୁହେଁ। ଶିବ ପାର୍ବତୀଙ୍କ ପୂଜା ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଏ। କନକ ଚମ୍ପା ମନ୍ଦିରରେ ବାର୍ଷିକ ଯଜ୍ଞ ଉତ୍ସବ ପ୍ରତ୍ୟେକ ବର୍ଷ ଫଗୁଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଧର୍ମୀୟ ଭାବନା ନେଇ ପାଳନ କରାଯାଏ। ସମସ୍ତ ଭକ୍ତିଭାବପୂର୍ଣ୍ଣ ଆବେଗତାକୁ ନେଇ ଗାଁରେ ରହିଛି ମଠ ପରମ୍ପରା। ବହୁ ପ୍ରାଚୀନ ପବିତ୍ର କାଳିଆ ପୂଜା ମଠରେ ଅନ୍ୟାନ୍ୟ ପୂଜା ସହ ପୂଜାନୀତି ସହ ବାର୍ଷିକ ଅଷ୍ଟମପ୍ରହର ନାମଯଜ୍ଞ ଓ କାର୍ତ୍ତିକ ରାହାସ ବିଧିବଦ୍ଧ ଭାବରେ ପାଳନ କରାଯାଏ। ହେଲେ ଏସବୁ କାହିଁକି? ଗୋଟିଏ କଥା, এই ପୂଜା, এই ପାର୍ବଣ, এই ପରମ୍ପରା, এই ରୀତିନୀତି, ଯାନିଯାତ୍ରା, ଉତ୍ସବ, ନାଟକ, ଅଭିନୟ ସବୁକିଛି ମୂଳରେ ଲୁଚି ରହିଛି ଭାଇଚାରାର ପରମ୍ପରା। ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଓ ସମସ୍ତଙ୍କ ମନରେ ନୈତିକ ମୂଲ୍ୟବୋଧ ସୃଷ୍ଟି କରିବା ମୂଳ ଉଦ୍ଦେଶ୍ୟ। ସବୁ ପାଇଁ ସମସ୍ତଙ୍କ ପ୍ରଚେଷ୍ଟାର ଆବଶ୍ୟକତା ସବୁଥିରେ ଅନୁଭବ କରାଯାଏ। ସେଥିପାଇଁ ଆମର ପୂର୍ବପିଢ଼ିମାନେ କେତେ ରୀତିନୀତି ପରମ୍ପରା ସୃଷ୍ଟି କରିଯାଇଛନ୍ତି। ଆମେ ସେହି ପରମ୍ପରା ରୀତିନୀତି ସହିତ
ସାମଗ୍ରିକ ଭାବେ ଅନୁବନ୍ଧିତ ଏବଂ ଏହି ସମସ୍ତ ମାଧ୍ୟମରେ ସାମୂହିକ ଭାବେ ସୁସ୍ଥ ସୁନ୍ଦର ଓ ସମଷ୍ଟିଗତ ଜୀବନ ଅତିବାହିତ କରିବା ପାଇଁ ଅନୁପ୍ରାଣିତ ଓ ଚେଷ୍ଟିତ। ସେଇ ଭଗବାନ ଆମକୁ ସହାୟ ଓ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।